ନମସ୍କାର ବନ୍ଧୁଗଣ, ଆପଣଙ୍କୁ କେସି ଟେକ୍ନିକାଲ ଫାର୍ମାକୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାରେ ଫାର୍ମାସ୍ୟୁଟିକାଲ କ୍ଷେତ୍ର କିପରି ନୂଆ ରୂପ ନେବାରେ ପ୍ରୟାସ କରୁଛି। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ଓଡ଼ିଶା ସରକାର ରାଜ୍ୟକୁ ପୂର୍ବ ଭାରତର ଏକ ପ୍ରମୁଖ ଫାର୍ମା ହବ୍ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯେମିତିକି ଓପିଡିସିର ଗଠନ। ଏହା ରାଜ୍ୟରେ ଫାର୍ମାସ୍ୟୁଟିକାଲ ଶିଳ୍ପର ବିକାଶ ପାଇଁ ଏକ ନୋଡାଲ ସଂସ୍ଥା ଭାବେ କାର୍ଯ୍ୟ କରିବ। ଏହା ସହିତ ଫାର୍ମା ପଲିସି 2025 ପ୍ରସ୍ତୁତ କରାଯାଇଛି, ଯାହାକି ଶିଳ୍ପକୁ ଆକର୍ଷିତ କରିବା ଏବଂ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ପ୍ରୟାସ ଗୁଡ଼ିକ ଯୋଗୁଁ ଫାର୍ମା କମ୍ପାନୀ ଗୁଡ଼ିକ ଓଡ଼ିଶାରେ ନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଫଳରେ ଆମ ଫାର୍ମାସି ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଏ। ଏକ ବିଶ୍ୱସ୍ତରୀୟ ଫାର୍ମାସ୍ୟୁଟିକାଲ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ମଧ୍ୟ ଯୋଜନା କରାଯାଇଛି। ଏହା ଅତ୍ୟାଧୁନିକ ଉତ୍ପାଦନ, ଏପିଆଇ ୟୁନିଟ୍ ଏବଂ ଆନ୍ତର୍ଜାତୀୟ ରପ୍ତାନି ପାଇଁ ରାସ୍ତା ଖୋଲିବ। ଓଡ଼ିଶା ଏକ ଉଜ୍ଜଳ ଫାର୍ମାସ୍ୟୁଟିକାଲ ଭବିଷ୍ୟତ ଆଡ଼କୁ ଗତି କରୁଛି। ଆସନ୍ତୁ, ଆମେ ସମସ୍ତେ ମିଶି ଏହି ବିକାଶର ଏକ ଅଂଶ ହେବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟିରେ ଥିବା ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ତେବେ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଧନ୍ୟବାଦ।